ପ୍ରଥମେ ଜୟ ଜଗନ୍ନାଥ। ତ ଗୋଟିଏ ନୂଆ ଅପକମିଂ ଓଡ଼ିଆ ମୁଭି, ତ କେମିତି ହେଇଛି ତାର ଟିଜରଟି ଆଲୋଚନା କରିବା। ମୁଭିର ନାଁ ରହୁଛି ସାର୍, ସମସ୍ତେ ଜାଣିସାରିଥିବେ। ଶିକ୍ଷକଙ୍କୁ ନେଇକି ଷ୍ଟୋରିଟି ଆସିଛି। କେମିତି ହେଇଛି ତାର ଟିଜରଟି? ଏଥିରେ ଯେଉଁ ସମରେଶ ଅଛନ୍ତି ଏବଂ ଦୀପନାଥ, ଅଭିଷେକ, ଆର୍ଲିନ ଏବଂ ଅଶ୍ରୁମୋଚନ, ଭଲ ମାନେ ଷ୍ଟାରକାଷ୍ଟ ଠିକ୍ଠାକ୍ ଅଛନ୍ତି। କିନ୍ତୁ ବାକି ରହିଲା ଯେଉଁ ଷ୍ଟୋରିକୁ ନେଇକି ଆସିଛି, ଟିଚର ସହିତ ଛାତ୍ରର ଯେଉଁ ମାନେ ଗୋଟେ ବଣ୍ଡିଙ୍ଗ ଥାଏ, ଶିକ୍ଷକ ପାଇଁ ପୁରା ତା ସମ୍ପଦ ରହୁଛି କିଏ କହିବାକୁ ଗଲେ ଛାତ୍ର। ତ ଶିକ୍ଷକ ଜଣେ ଚାହିଁଲେ ଛାତ୍ର ନିଶ୍ଚୟ ଆଗକୁ ବଢ଼ିବ। ଆଉ ଆକ୍ଚୁଆଲି ସେ ଯେଉଁ ଟପିକ୍କୁ ନେଇ ଆସୁଛନ୍ତି, ମୁଁ ଭାବୁଛି ଏ ଟପିକ୍କୁ ନେଇ ଆଣିବାଟା ଟିକେ ରିସ୍କ ରୁହେ, କାହିଁକିନା ଏସବୁ ଟପିକ୍ରେ କିଛି ଆପଣ ଆକ୍ସନ୍ ପାଇବେନି କି ରୋମାନ୍ସ ପାଇବେନି। କିନ୍ତୁ ଯେଉଁ ଷ୍ଟୋରିକୁ ନେଇ ଏସବୁ ମୁଭି ଆସିବ, ଯଦି ଏଥିରେ ଟିକେ ଇଏ, ତାହେଲେ ଦର୍ଶକମାନଙ୍କୁ ଇଏ ଛୁଇଁ ପାରିବନି। ସମସ୍ତେ କାହା ପାଖରୁ କିଛି ନା କିଛି ଶିକ୍ଷା ନେଇଛେ। ତ ଆମେ ନିଶ୍ଚୟ ପାଠ ପଢ଼ିଛୁ, ଆମର ଗୁରୁଦେବ ଅଛନ୍ତି। ତ କିଛି କାମ କରୁଛୁ ଆମର, ସେଥିରେ ବି ଆମର କିଏ ନା କିଛି ଆମକୁ ଶିଖେଇଛନ୍ତି। ତ ଆକ୍ଚୁଆଲି ଗୁରୁ ବିନା ଏହି ଆଗକୁ ବଢ଼ିପାରେନି। ଦେଖିବା, ବାକି ରହିଲା ଯେଉଁ ନୂଆ ଷ୍ଟୋରିକୁ ନେଇ ଆସିଛି, ଦେଖିବା କେମିତି ରହୁଛି ମୁଭିର ଷ୍ଟୋରି। କିନ୍ତୁ ଯାହା ବି ହଉ, ଗୋଟେ ଭଲ ଷ୍ଟୋରିକୁ ନେଇକି ଆସିଛି। ଏସବୁ ଆକ୍ଚୁଆଲି ଆଗରୁ ମୁଭି ଓଡ଼ିଆରେ କପି ବା ରିମେକ୍ ରହୁଥିଲା, କିନ୍ତୁ ଏବେ ନିଜ କଣ୍ଟେଣ୍ଟରେ ଆସୁଛି ଏବଂ ମୁଁ ଚାହିଁବି ନିଶ୍ଚୟ ଆସୁ ଆଉ ଦର୍ଶକମାନଙ୍କ ମନ କିଣୁ। ଏସବୁ ଷ୍ଟୋରି ମାନେ ଏସବୁ ଟପିକ୍ ବହୁତ କମ୍ ଆସେ, କାହିଁକିନା ଏସବୁ ଟପିକ୍ ବହୁତ ସିରିୟସ୍ ଟପିକ୍। ଆଉ ଏବେ ଓଡ଼ିଶାରେ ତ ସମସ୍ତେ ଆକ୍ଚୁଆଲି ୟୁଟ୍ୟୁବରେ ଦେଖୁଥିବେ, କିଛି ଓଡ଼ିଆ ସିନେମାକୁ କିଏ ମାନେ ସିନେମା ହଲ୍ରେ ଜାଗା ଦେଉନାହାନ୍ତି, କିଏ ଉଠେଇ ଦେଉଛନ୍ତି। ମୁଁ ଚାହିଁବି ସେମିତି ନ ହଉ, ସମସ୍ତେ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ ଏବଂ କିଛି କପି ନ କରି ନିଜ ଷ୍ଟୋରି ନେଇ ଆସନ୍ତୁ। ଦର୍ଶକମାନେ ତାକୁ ପସନ୍ଦ ବି କରନ୍ତୁ। ଦର୍ଶକମାନେ ପସନ୍ଦ କଲେ ନିଶ୍ଚୟ ମୁଭି ରହିବ। କାହିଁକିନା ଦେଖନ୍ତୁ, ଏଇ ଯେଉଁ ମୁଭି ଥିଲା, ଆପଣ ଭଲ ଭାବରେ ଜାଣିଥିବେ, ଦମନ, ବାବୁସାନଙ୍କର ଯେଉଁ ବୋଉ ବୁଟୁ ଭୂତ, ଏସବୁ ମୁଭି କ'ଣ ଦର୍ଶକମାନେ ପସନ୍ଦ କଲେ, ତେଣୁ ଥିଏଟର ମାଲିକ ତାକୁ ରଖିଲେ। ତେଣୁ ଷ୍ଟୋରି, ଭଲ ଷ୍ଟୋରି ନେଇ ଆସିଲେ ନିଶ୍ଚୟ ଦର୍ଶକ ପସନ୍ଦ କରେ। ଦର୍ଶକ ପସନ୍ଦ କଲେ ନିଶ୍ଚୟ ମୁଭିଟି ସିନେମାରେ ଚାଲିବ। ଆଉ ଯେଉଁ ସାର୍ ମୁଭି ଆସୁଛି, ମୁଁ ଚାହିଁବି ଭଲ କଣ୍ଟେଣ୍ଟ ନେଇ ଆସୁଛୁ ଏବଂ ଦର୍ଶକମାନଙ୍କ ମନ କିଣୁ। ଆଉ ଗୋଟେ ଭଲ କଣ୍ଟେଣ୍ଟରେ ଆସିବ ଜଣାପଡ଼ୁଛି ମୁଭିଟି। ଆଉ ଯଦି ମୋର ରିଭ୍ୟୁଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେଉଁ ମୁଭି ରିଭ୍ୟୁ ନେଇ ଆସିବି, ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।